केन्द्रापड़ा जिले में फनीर प्रभाव आशंका करा जाउछि एवं जो नौटी आठटी जिला सबुठ अधिक प्रभावित होवार आशंका करा जाउछि से आठटी जिला रे आठ जन आईएएस अधिकारी को अतिरिक्त दायित्व दि जाइछि एवं जणे आईएएस अधिकारी को एसआरसी ऑफिस रे अतिरिक्त दायित्व दि जाइछि। आसंतु टिके कृष्ण प्रसाद जिबा पुरी जिलार कृष्ण प्रसाद रे ही फनी वर्तमान सुधा जहाँ सूचना आसुची स्थलभाग को छुईब से वर्तमान सेठी चित्र कौन रही संपर्क में अधिक सूचना पाई आम प्रतिनिधि जिनु पले रही जिनु कौन चित्र वर्तमान आप देखुं कृष्ण प्रसाद रे देखंतु जो फनी रो जो फनी माड़ी आसुची तार मुकाबिला वर्तमान कृष्णप्रसाद ब्लॉक रे जे रही वीडियो जे रही अध्यक्षत वर्तमान मेमतुआ मीटिंग चली किसी समय पर जो विभिन्न जो फायर टीम ओड्राफ टीम पहुंची किसी समय पर जो प्रशासनिक अधिकारी मैंने विभिन्न गाँव को जा पहुंचे तो तलुआ अंचल रही आमर उदयगिरी ठारू जो माड़ हम फनी से उदयगिरी गाँव ठारू कि तलुआ अंचल लोक मैंने रही उधार कार्य करायक रही वीडियो सी आमको कही आदि कह जो 14 पंचायत चिलिका मध्य अच्छी चारिपटे पा ब्लक 14 पंचायत अच्छी जेहेतु नियरेस्ट जो चिलिका जो समुद्र कूलिया पाख महिषा ब्रह्मपुर गाँव रिच्छी लोक मैंने आमको फोन करते देखु ये कौन प्रशासनिक अधिकारी मैंने पहुंची ना कि भी आमको सा प्रशासनिक अधिकारी मैंने पहुंची आमको किसी उच्च स्थान को निजाऊ जेहेतु आम गोटे पंचायत ब्रह्मपुर गाँव रो गोटे पंचायत जेहेतु चारिपटे पा मझे गाँ ब्रह्मपुर गाँ बहुत लोक अच्छे अधिवासी जनवसति अच्छा से नेहरा होते किप प्रशासन पहुंची आमको उच्च स्थान को नहीं जाऊ जेहेतु फनी रो आतंक खेली जाए कृष्णप्रसाद ब्लॉक रे बिल्कुल फनी को नहीं वर्तमान कृष्ण प्रसाद ब्लॉक रो लोके आतंकित आवास रही जिनु गोटे कथा कहवापी चाहूँगी आपण जो अंचल को जाऊँ कृष्ण प्रसाद ब्लॉक रो खबर संग्रह करने लोक सहित सीधासल कथा मिशुं से भयभीत नहेबा को परामर्श दिंतु जो पैनिक नहे और सरकारी स्तर में जब तत्परता प्रकाश पाई जहाँ खबर आसूरी आम तुरंत खबर प्रसारण करुचु कि प्रस्तुति कर फनी निहाती रूपे आसूरी सामुद्रिक जड़ कि क्षयति करि पारे किंतु सेते बड़ प्रभाव पड़ब ना जहाँ को नहीं से आतंकित हूँ ना बोली आप सीधासलख से बुझे पारे से जिनु आप नजर रखी था परवर्त मुहूर्त में पुणी फेरबी आपण को किशन बराई रही प्रतिनिधि सीधासलख एसआरसी कार्यालय परिसर कारण बर्तमान समस्त नजर एसआरसी रही कारण अपडेट तखे रही किभली प्रस्तुति कर सरकार से ही सूचना देशन आमे जेभली कथा होउथले ए प्रश्न एसआरसी को पचारी हेबो कि जे ए असाधु व्यवसायी कारण ये सबूत देखा जाए जदि से भली कौन खबर गणमाध्यम प्रसारण होगा आरंभ है प्राकृतिक दुर्विपाक कथा सामना को आसला प्राकृतिक विपर्यर कथा सामना को आसला से सुजोगर फायदा उठे था या किभली रोक जा पार अत्यंत महत्वपूर्ण कथा आपण मनोज उठाई वर्तमान एसआरसी टीम को सहित बैठक चली गोटे दायित्व संपन्न गणमाध्यम प्रतिनिधि भाव में निश्चय एक पचारि आपत कहते लोकंतर तो आवश्यकता अच्छे से किणवे निश्चित किणवे असाधु व्यवसायी जदि कलाबजारी किणले सत्व भी लोके कि बाध्य कि जगार गोटे कथ आमको जाना पड़ो जोगाण विभाग एम आई मैंने जो मैंने मार्केटिंग इन्स्पेक्टर था प्रति ब्लक में मुतयन होता प्रति ब्लक में ड्यूटी थाए से गोटे प्रमुख दायित्व थाए जोटा को अनेक समय तुले न था प्रति बात्या समय एम आई आई मानक जो दायित्व रही है ठीक भाव निर्वाह करती ना प्रति बजार आलुर पिजर महमबतीर चूड़ार चाउल ये जो अति आवश्यक सामग्री रही तार दर के समय रहा कथा एम आई मान पाखे खबर थाए ता सत्वे जदि अधिक दर रे से बड़ बड़ बजार रे बिक्री हेला एम आई मैंने चढ़ाऊ करके सेमानंतो जोरिमाना आदाय करें जदि किए सरकारी नियम टू अधिक गच्छित रखिकी कलाबजारी कला से भी कार्यानुष्ठान नहीं पारे सरकारी रेट रे बिक्री भी करेंगे ये क्षमता से पाखे अच्छी एम आई मैंने बुझा दरकार जे कलाबजारी को रोकवा दिगरे एसआरसी जिते निर्देश दे जिलापाल जिते निर्देश दे ग्राउंड रे जो मार्केटिंग इन्स्पेक्टर मैंने रही चाहिए साधारण लोके हैरान हरकत होबार बंची पारे कि अनेक समय आम देखू एम आई मानक असाधु व्यवसायी सहित नेक्सस रुए
ବିପଦ ସମୟରେ ଏ ନେକ୍ସସ୍ରୁ ସେମାନେ ଦୂରେଇ ରହିବା ଦରକାର, କିଭଳି ଅସାଧୁ ବ୍ୟବସାୟୀଙ୍କ କବଳରେ ଲୋକେ ନ ଫସିବେ ସେ ଦାୟିତ୍ୱ ମଧ୍ୟ ନେବା ଦରକାର। ଆଉ ଦ୍ୱିତୀୟରେ, ଯେଉଁମାନେ ଇଏ ବିପଦ ସମୟରେ ଲୋକଙ୍କଠାରୁ ଦୁଇ ପଇସା ଅଧିକ ଲାଭ ନେଇକି ଭାବୁଛନ୍ତି ବଡ଼ ସଫଳତା ପାଇଯିବେ, ସେମାନେ ବୁଝିବା ଦରକାର ବାତ୍ୟା ବନ୍ୟା ଗୋଟେ ଦୁଃଖଦ ସମୟ, ଏ ସମୟରେ ଲୋକଙ୍କୁ ଲୁଟ୍ ନୁହେଁ ବରଂ ସାହାଯ୍ୟ କରିବାର ମାନବିକତାର ଦାୟିତ୍ୱ ବି ନିର୍ବାହ କରିବା ଦରକାର। ଆପଣ ଅସାଧୁ ବ୍ୟବସାୟ କରିକି ଯଦି 5,000, 10,000, 20,000 ଅଧିକ କମେଇ ଦେବେ ତାର କିଛି ଲାଭ ହିଁ ନାହିଁ। ଯଦି ଆପଣ ଲୋକଙ୍କୁ ଠିକ୍ ଦରରେ ଆପଣ ଜିନିଷ ଦେବେ ସେଥିରେ ବି ଆପଣଙ୍କ ଲାଭ ଅଛି, ଆପଣଙ୍କର ବିକ୍ରି ଏ ସମୟରେ ଅଧିକ ହେବ, ଆପଣ ଠିକ୍ ଲାଭ ପାଇବେ। ଇଏ ଗୋଟେ ମାନବିକତାର ଦାୟିତ୍ୱ ବି ନିର୍ବାହ କରିବାର ଆବଶ୍ୟକତା ରହିଛି। ଆଉ ଲୋକମାନେ ବି ଦେଖନ୍ତୁ, ଯଦି କିଏ ଅତି ଅଧିକ ଟଙ୍କା ମାଗୁଛି, ଅଧିକ ଦାବି କରୁଛି, ସେମାନେ ଜିଲ୍ଲାର ଯୋଗାଣ ଅଧିକାରୀଙ୍କୁ ଇନଫର୍ମ କରନ୍ତୁ, ଏମ୍ଆଇମାନଙ୍କୁ ଇନଫର୍ମ କରନ୍ତୁ। ଯଦି ସୁଯୋଗ ଅଛି ତାହେଲେ ତା'ର ପ୍ରତିବାଦ ବି କରନ୍ତୁ ଯଦି ସୁଯୋଗ ଅଛି, ଯଦି ସୁଯୋଗ ନାହିଁ ଅନ୍ତତଃ ଗଣମାଧ୍ୟମକୁ ମଧ୍ୟ ଜଣାନ୍ତୁ, ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଆମେ ମଧ୍ୟ ଯୋଗାଣ ବିଭାଗକୁ ଜଣାଇବୁ। ଦରକାର ପଡ଼ିଲେ SRCଙ୍କର 1070 ଯେଉଁ ଟୋଲ୍ ଫ୍ରି ନମ୍ବର ରହିଛି ସେଠି ମଧ୍ୟ କଲ୍ କରିକି କୁହନ୍ତୁ ଯେ ଏଇ ଜିଲ୍ଲାର ଏଇ ବଜାରରେ ଅତ୍ୟନ୍ତ କଳାବଜାରୀ କରାଯାଉଛି, SRCଙ୍କ କାର୍ଯ୍ୟାଳୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଯିବ। ଇଏ ସବୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, କିନ୍ତୁ ବାତ୍ୟା ସମୟ ଯେହେତୁ ବିପଦର ସମୟ, ଲୋକଙ୍କ ପାଖରେ ଏତେ ଭାବିବାକୁ ସମୟ ନଥାଏ, ତେଣୁ ପ୍ରଶାସନିକ ଅଧିକାରୀମାନେ ଲୋକଙ୍କ ଉପରେ ଦାୟିତ୍ୱକୁ ଲଦି ନ ଦେଇ ନିଜେ ଦାୟିତ୍ୱ ନିଅନ୍ତୁ। ଲୋକେ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଏ ସମୟରେ କିଣିବେ କିଭଳି ସେମାନେ କଳାବଜାରୀ ଶିକାର ନ ହେବେ ସେ ଭୂମିକା ନିର୍ବାହ କରନ୍ତୁ। ଆଉ ଦ୍ୱିତୀୟ ପାର୍ଟ ହେଲା, ଇଏ ପ୍ରଭାବ ରହିବ 4-5 ତାରିଖ ଯାଏଁ ପ୍ରଭାବ ରହିବ, ତେଣୁ ଯେତିକି ଆବଶ୍ୟକ ଲୋକେ ସେତିକି କିଣନ୍ତୁ, ସେତିକି ମହଜୁଦ ରଖନ୍ତୁ, ଆଉ ଅତ୍ୟଧିକ ଆତଙ୍କିତ ନ ହୋଇକି ଜିଲ୍ଲା ପ୍ରଶାସନକୁ କୋଅପରେଟ୍ କରନ୍ତୁ। ଆଉ ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ ରନ୍ଧା ଖାଦ୍ୟର ବନ୍ଦୋବସ୍ତ କରାଯାଉଛି, ସେଠି ଯାହା ସବୁ ଶୁଖିଲା ଖାଦ୍ୟ ଦରକାର ସେଗୁଡ଼ିକ ନେଇକି ପହଞ୍ଚନ୍ତୁ। ଆଉ ବିଶେଷ କରି ଆପଣଙ୍କର ଯେଉଁ ନଥିପତ୍ର ହେଉ କିମ୍ବା ସାର୍ଟିଫିକେଟ୍ ହେଉ, ସେ ଯେଉଁ ଜିନିଷଗୁଡ଼ିକ ରହିଛି ତାକୁ ସୁରକ୍ଷିତ ଭାବେ କେମିତି ନିଆଯିବ, ଆଉ ଯେବେ ଛୋଟ ଛୁଆ ଯଦି ଘରେ ଅଛନ୍ତି ସେମାନେ କିଭଳି ତାଙ୍କର ଖାଦ୍ୟ ଜିନିଷଗୁଡ଼ିକୁ ପାଖରେ ରଖାଯାଇପାରିବ ସେ ବ୍ୟବସ୍ଥା କରନ୍ତୁ। କିନ୍ତୁ ଆମେ ପ୍ରଶ୍ନ ନିଶ୍ଚିତ SRCଙ୍କୁ ପଚାରିବୁ, ଯଦି କିଏ କଳାବଜାରୀ କରୁଛି, ଅସାଧୁ କାରବାର କରୁଛି, ତାକୁ ରୋକିବା ଦିଗରେ କ'ଣ ପଦକ୍ଷେପ ନିଆଯାଉଛି ସେ କଥା ମଧ୍ୟ ବୁଝିବୁ। ତେବେ ଏ ଯେଉଁ ଅପଡେଟ୍ ଆସୁଛି ଯେ 680 କିଲୋମିଟର ଦୂର ଯେଉଁ ଥିଲା ଫନି ପୁରୀଠାରୁ, ସିଏ ବର୍ତ୍ତମାନ ପାଖାପାଖି 660 କିଲୋମିଟର ଦୂରରେ ରହିଛି, ଆଉ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ସେ ଗତି କରୁଛି, ପୁରୀ ମୁହାଁ ହେଇଛି, ଯେଉଁ କୁହାଯାଉଛି ପୁରୀ କୋଣାର୍କ ରାସ୍ତା ତା ମଝିରେ ଯେଉଁ ଅଞ୍ଚଳ ରହିଛି ତା ମଝିରେ ହିଁ କେଉଁଠି ଅତିକ୍ରମ କରିପାରେ, ଯେଉଁ ସମୁଦ୍ରଟା ପୁରୀ କୋଣାର୍କ ମଝିରେ ଯେଉଁ ରହିଛି ଆମେ ଯାକୁ ମେରାଇନ୍ ଡ୍ରାଇଭ୍ କହୁ, ଏବେ ଯେ ଲେଟେଷ୍ଟ ଅପଡେଟ୍ ଆସୁଛି ସେଇ ମଝିରେ ହିଁ କେଉଁଠି ଅତିକ୍ରମ କରିପାରେ, ତାପରେ ସେ ଜଗତସିଂହପୁର କଟକ ଦେଇକି ୱେଷ୍ଟ ବେଙ୍ଗଲକୁ ଯିବ, ଭଦ୍ରକ ବାଲେଶ୍ୱର ଦେଇକି ୱେଷ୍ଟ ବେଙ୍ଗଲକୁ ଯିବ। ଆପଣ ଦେଖିବେ ଧୀରେ ଧୀରେ ଏବେ କ୍ଲାଇମେଟ୍ରେ ମଧ୍ୟ ପରିବର୍ତ୍ତନ ହେବ ଆଜି ସନ୍ଧ୍ୟାବେଳେ, କାହିଁକିନା ଫୋରକାଷ୍ଟ କରାହେଉଛି May 1 ସନ୍ଧ୍ୟାରୁ ହିଁ ବାତ୍ୟାର ପ୍ରକୋପ ଆରମ୍ଭ ହୋଇଯିବ, କାହିଁକିନା ସନ୍ଧ୍ୟାବେଳକୁ ପାଖାପାଖି 600 କିଲୋମିଟର ଦୂରରେ ଥିବ। ମନୋଜ, ଗୋଟେ କଥା, ଯେଉଁମାନେ ପାଣିପାଗ ବିଜ୍ଞାନୀ ଥାନ୍ତି ସେମାନେ ମଧ୍ୟ ଆକଳନ କରନ୍ତି, ବାତ୍ୟା ଯଦି ଅଧିକ ବେଗରେ ଆସୁଛି ତାହେଲେ ତାର ପ୍ରଭାବ କମେ। ବାତ୍ୟା ଯେହେତୁ 22 କିଲୋମିଟର ବେଗରେ ଆସୁଥିଲା, ଯେତିକି ପବନର ବେଗ ହେବା କଥା ଏବେ 10 କିଲୋମିଟର ବେଗରେ ଆସୁଛି, ସେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ପବନର ବେଗ ବେଶୀ ବଢ଼ିବ, ଯେତେ ଧୀରେ ଧୀରେ ସେ ଆସିବ ସେତେ ଅଧିକ ଶକ୍ତିଶାଳୀ ହେଇକା ଯିବ, ତାର ସେତିକି ଅଧିକ ଯେଉଁ ତାର ଯେଉଁ ରହିଛି କଳେବର ରହିଛି ସେ ସେତେ ଅଧିକ ବୃଦ୍ଧି ପାଏ। ବିଲକୁଲ ବିଲକୁଲ, 16 କିଲୋମିଟର ବେଗରେ ଧୀରେ ଧୀରେ ଫନି ଆଗକୁ ବଢ଼ୁଥିଲା, ତାପରେ 20 କିଲୋମିଟର ବେଗରେ ଆସିଲା, ତାପରେ 22 କିଲୋମିଟରକୁ ବଢ଼ିଯାଇଥିଲା ତାର ବେଗ, ବର୍ତ୍ତମାନ 10 କିଲୋମିଟର ଥିଲା, ଏବଂ କିଛି ସମୟ ତଳେ ଯାହା ସୂଚନା ସାମ୍ନାକୁ ଆସୁଛି ଘଣ୍ଟା ପ୍ରତି 7 କିଲୋମିଟର ବେଗରେ ଏହା ଧୀରେ ଧୀରେ ଆଗକୁ ବଢ଼ୁଛି। ଏବଂ କିଶନ ଯେଭଳି ସୂଚନା ଦେଉଛନ୍ତି ଏବଂ ଯେଭଳି ଆମେ ଆକଳନ କରୁଛୁ ଯେ ଯେହେତୁ ଧୀରେ ଆସୁଛି ଏହାର ପ୍ରଭାବ ପଡ଼ିପାରେ, କିନ୍ତୁ ଏକ୍ସଟ୍ରିମ୍ଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମଟା ସିଭିୟର ଏବଂ କିମ୍ବା ସାଇକ୍ଲୋନିକ୍ ହୋଇପାରେ, ଯାହା ପାଣିପାଗ ବିଜ୍ଞାନୀ କିଶନ ତଳେ ସୂଚନା ଦେଉଥିଲେ ଏବଂ ସିଏ ଯେଭଳି ଭାବେ ଅନୁମାନ କରୁଛନ୍ତି, ଆକଳନ କରୁଛନ୍ତି। ମୁଁ କିଶନ ଫେରୁଛି ଆପଣଙ୍କ ପାଖକୁ, ମନୋଜ ଦାସ ଆମ ଜଗତସିଂହପୁର ପ୍ରତିନିଧି ରହିଛନ୍ତି। ମନୋଜ, ଜଗତସିଂହପୁରରେ ମଧ୍ୟ ଏହାର ବଡ଼ ଗୋଟେ ପ୍ରଭାବ ପଡ଼ିପାରେ ଫନିର, ଏବଂ ଏହାକୁ ନେଇକି ମଧ୍ୟ ସେଠିକାର ପ୍ରଶାସନ ପ୍ରସ୍ତୁତି କରିଛି, ଏବଂ ଜଗତସିଂହପୁର ପାଇଁ ପ୍ରଦୀପ ମହାପାତ୍ରଙ୍କୁ IAS ଅଧିକାରୀଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି, ସେ ମଧ୍ୟ ଯିବେ ଜଗତସିଂହପୁର ଜିଲ୍ଲାପାଳଙ୍କ ସହିତ ମିଶି ସେଠି କାମ କରିବେ, କ'ଣ ସୂଚନା ରହିଛି? ଦେଖନ୍ତୁ ମନୋଜ, ଯେ କି ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଏଇ ଫନିର ମୁକାବିଲା ପାଇଁ କି ବ୍ୟାପକ ପ୍ରସ୍ତୁତ କରାଯାଇଛି, ଗତକାଲି ଏକ ଜରୁରୀ ବୈଠକ କରାଯାଇଥିଲା ଏବଂ ଆଜି ମଧ୍ୟ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ହେଇଥିଲା, ଏବଂ ତା ସହିତ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ପ୍ରଶାସନିକ ଅଧିକାରୀ, BDO, ତହସିଲଦାର, ପାରାଦୀପ, ADM ଏବଂ ବିଦ୍ୟୁତ ବିଭାଗର କର୍ମକର୍ତ୍ତା ସମସ୍ତଙ୍କୁ ମଧ୍ୟ ସତର୍କ କରାଯାଇଛି, ଆଲର୍ଟ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଯୋଗାଣ ବିଭାଗ ଏବଂ
ବିଦ୍ୟୁତ ବିଭାଗ କର୍ମଚାରୀମାନଙ୍କୁ ବିଭିନ୍ନ ସ୍ଥାନରେ ନିୟୋଜିତ କରାଯାଇଛି। ତା ସହିତ ଯୋଉ ଏନ୍ଡିଆର୍ଏଫ୍ର ତିନିଟି ଟିମ୍ ଆସି ଜଗତସିଂହପୁରରେ ପହଞ୍ଚିଛନ୍ତି। ସେମାନଙ୍କୁ ଜଗତସିଂହପୁର ଜିଲ୍ଲାର ପାରାଦୀପ ଏରସମା ଏବଂ ଜଗତସିଂହପୁର ହେଡକ୍ୱାର୍ଟରରେ ତିନୋଟି ଟିମ୍କୁ ତିନି ଜାଗାରେ ନିୟୋଜିତ କରାଯାଇଛି। ସେମାନେ କିଛି ସମୟ ପୂର୍ବରୁ ବାହାରିଗଲେ ଏବଂ ଜିଲ୍ଲା ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆଜି ପ୍ରଚାର କରାଯାଇଛି। ବିଭିନ୍ନ ଗାଁରେ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସତର୍କ କରି ଦିଆଯାଇଛି ଯେ ଯେଉଁମାନେ ଅତ୍ୟାବଶ୍ୟକ ସାମଗ୍ରୀ ରଖିବା ଏବଂ ନିରାପଦ ସ୍ଥାନକୁ ଯିବା, ଯେଉଁ ରହିଛି ବିପଦ ସଂକୁଳ ଅବସ୍ଥାରେ ଘର କିମ୍ବା ପଚା ଘର ରହିଛି ଏବଂ ଯେଉଁ ଘର ଗୁଡିକ ତଳିଆ ଅଞ୍ଚଳରେ ରହିଛି, ସେଠୁ ଲୋକମାନେ ନିରାପଦ ସ୍ଥାନକୁ ଯିବା ପାଇଁ, ବାତ୍ୟା ଆଶ୍ରୟସ୍ଥଳକୁ ଯିବା ପାଇଁ ଲୋକଙ୍କୁ ସଚେତନ କରାଯାଇଛି, ସତର୍କ କରାଯାଇଛି। ଯିଏକି ଗତ ପିପିଲି ସମୟରେ ପାଖାପାଖି 1,00,000 ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା ଏରସମା, କୁଜଙ୍ଗ, ପାରାଦୀପ, ବାଲିକୁଦା ଆଦି ଅଞ୍ଚଳରୁ, ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡିକ ରହିଛି ସେଥିମଧ୍ୟରୁ କିଛି ବିପଦ ସଂକୁଳ ଅବସ୍ଥାରେ ଅଛି, ତାକୁ ବାଦ ଦେଇକି ଆଉ ଯୋଉ 21 ସ୍ଥାନରେ ମହାରାଷ୍ଟ୍ର ସରକାର ଦ୍ୱାରା ହେଇଥିବା ବାତ୍ୟା ଆଶ୍ରୟସ୍ଥଳୀ, ପାରାଦୀପ ପୋର୍ଟ ଦ୍ୱାରା ହେଇଥିବା ବାତ୍ୟା ଆଶ୍ରୟସ୍ଥଳୀ ଏବଂ ରେଡକ୍ରସ ଦ୍ୱାରା ହେଇଥିବା ବାତ୍ୟା ଆଶ୍ରୟସ୍ଥଳୀ ଗୁଡିକରେ ଲୋକଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା କିଛି ଲୋକଙ୍କୁ ରଖାଯିବ ଏବଂ ପରିସ୍ଥିତିକୁ ଦେଖି ଆସନ୍ତାକାଲି ସୁଦ୍ଧା ଯେହେତୁ ବର୍ଷା ଲାଗି ରହିବ ଆସନ୍ତାକାଲି, ଯାହା ପାଣିପାଗ ବିଭାଗ ସୂଚନା ଦେଇଛି, ତେଣୁ ତା ପୂର୍ବରୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ। ସେଥିପାଇଁ ସେ ସ୍ଥାନରେ ଚୁଡ଼ା, ରନ୍ଧା ଖାଦ୍ୟ ଏବଂ ବିଦ୍ୟୁତ ବ୍ୟବସ୍ଥା, ଆସ୍କା ଲାଇଟ୍ ମଧ୍ୟ ଲଗାଯିବ।